हेलो एवरीवन, मु लीजा आपण मानको स्वागत करुच्छी मोर चैनल लीजा साइन को। तो आपण देखिपे एवं बड़ बो आसिक बस जी आम ऋषि को ट्यूशन कराऊँ। तो सी जा तीर्थ बुलवाक, तो सी कि गिफ्ट मोपाई आनी। तो आपण मानक मुझे देखेबी। मोर टे मुंड बिंधा हो तो मुझे ये शोची मो मौसी सी कथा हो तो पर आपण मानक देखेबी कौन आनी कौन ना। हेलो एवरीवन, तो मुझे टी बाहर हेडेक हो तो मुझे ए इंजेक्शन नाक, तो इंजेक्शन लेकिन मुझे तो आपण मान को कि मोर गिफ्ट देखेबी। हाँ बाबा, हाँ बाबा, चढ़ीगला सोफा ना गुड़ फसीगला चा बाकी पूरा पड़ेगा मो चा बारा बस सोफा सोफा को चढ़ी। तो आपण मैंने देखिपे मुझे बड़ापा क्लिनिक को आम निजे बड़ापा हे तो क्लिनिक को आसती एक्चुअली बहुत जोर हेडेक होता जो कि मतलब आसपापी बाध्यली कहीं रोसे करार अच्छे। तो यहाँ मोर रेगुलर हो गला, तो इंजेक्शन ना ही 15-20 मिनिट्रे ठीक हो तापर रोसे भी करपरि ठीक से। तो से आसली निजे नवा को बाबा नी तो मत आसपापी पड़ा। तो आपण मैंने देखते तो इंजेक्शन ये भैन ले गलानी जमा। तो देखु थे लेफ्ट हैंड रे इंजेक्शन प्रॉब्लम है तो राइट हैंड रे मत नाप पड़ा। तो फोन आसला घर कि माउस फोन करते मो शाशु आसु को देखा करने तो चल इंजेक्शन नवा सर। तो आम घर को चलू आपण मैंने देखु। तो आपण मैंने देखु थे घरे पहुँचीगली मु मो शाशु ढाई तो पचारूँ कि कौन है कौन ना। तो यहाँ मोर फुली जाइए एक्चुअली बहुत जोर फुली गला से सैड्रे गलानी जमा। तो पुणी मत डाण हाथ में नापाई पड़ा इंजेक्शन तो से कथा मुझी। तो आसी मो शाशु मो दियर माने खुड़ी शाशु पुओ तो मो नणंद झील तो आसते आपण मैंने देखु थे मो फाइनाली इंजेक्शन लेकिन आसीगली आपण मैंने देखु थे भैन रे इंजेक्शन लगे एक्चुअली ये हाथ में मोर इंजेक्शन गलानी ठीक से आप देखिए फुलिकिना अच्छी। तो डाण हाथ में नी हेडेक् आरंभ हो गला दुई थर मेडिसिन खाइली मो जोटा मुझे रेगुलर खाए भासोग्रेन जेरोडल पीटी गैस सहित तो खाइली तो छाड़ नाला रोसे करार तो मुझे भाविली कि इंजेक्शन नहीं आसे। एक्चुअली इंजेक्शन नाला 15-20 मिनिट्रे तुम पूरा रिलैक्स लगे माने मुंड पेन फेन किसी नो तो एबे मुझे नहीं गली इंजेक्शन तो ये हाथ तो गलानी ब्लड मत फुल्ली के रही गला जमा पास सलानी। तो डाण हाथ में नी मु इंजेक्शन
ଏବେ ରିଲାକ୍ସ ଲାଗୁଛି। ତ ଆପଣମାନଙ୍କୁ କହିବି କି ମୁଁ ବଡ଼ ବୋଉ ହେବେ ଯିଏ ଆମ ରିଶୁକୁ ଟ୍ୟୁସନ୍ କରିବାକୁ ଆସୁଛନ୍ତି, ତ ସିଏ ମୋ ପାଇଁ କିଛି ଗିଫ୍ଟ ଆଣିଛନ୍ତି, ରିଶୁ ପାଇଁ କିଛି ଆଣିଛନ୍ତି। ତ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି ମୁଁ ସେଇ ଗିଫ୍ଟ ଗୁଡ଼ାକ ଯାହା ଯାହା ସିଏ ଆଣିଛନ୍ତି। ତ ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ତ କ'ଣ ଆଣିଛନ୍ତି ମୋ ପାଇଁ, ରିଶୁ ପାଇଁ, ମୋ ପାଇଁ। ତ ଏଇଠି ମୁଁ ପୁରା କଭର୍ ହେଉଛି, ତ ମୋତେ ଲାଗୁଛି କି ଏଇ ଜାଗାଟା ପୁରା ଭଲ ଠିକ୍ ଠାକ୍ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଇ ପାରିବି ତ କ'ଣ ଗିଫ୍ଟ ମୋତେ ବଡ଼ ବୋଉ ଦେଇଛନ୍ତି। ତ ଆପଣ ଦେଖିପାରୁଥିବେ ଆକ୍ଚୁଆଲି ଏଇଟା ଗୋଟେ 1/3 ଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର କାମ ହୋଇଛି, ବହୁତ ସୁନ୍ଦର କାମ ହୋଇଛି ଏଇଟା 1/3 ଟେ। ଯେହେତୁ ମୁଁ ସର୍ଟ ଡ୍ରେସ୍ ପିନ୍ଧେ ତ ସେ ନେଇକି ଆସୁଛନ୍ତି ମୋ ପାଇଁ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହୋଇଛି, ଦେଖନ୍ତୁ ଭଲ ଲାଗୁଛି। ଛୋଟ ଛୋଟ ପ୍ରିଣ୍ଟ ହେଇଛି, ଯେ କାମ ହେଇଛି ଏଇଟା ଆକ୍ଚୁଆଲି ବ୍ଲାକ୍ର ଛୋଟ ଛୋଟ କାମ ହେଇଛି, ଦେଖନ୍ତୁ ଫ୍ଲାୱାର ଛୋଟ ଛୋଟ ମାନେ ପତ୍ର ରକମ ହେଇଛି, ତ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି ଏ 1/3। ତ ଆପଣମାନଙ୍କୁ ଦେଖାଉଛି ଏଇଟା ଆକ୍ଚୁଆଲି ଗୋଟେ ଟପ୍ସଟେ, ତ ହରିଦ୍ୱାରରୁ ଆଣିଛନ୍ତି, ହରିଦ୍ୱାରରୁ ଆଣିଛନ୍ତି ବୋଲି ଏଇଟା ଗୋଟେ ଲେଖା ହେଇଛି ମହାକାଳ। ତ ମହାକାଳ ଗୋଟେ ଟପ୍ ଆଣିଛନ୍ତି ଲଙ୍ଗ ଟପ୍ଟେ, ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ହେଇଛି କାମ। ତ ଶିବଶଙ୍କରଙ୍କର ଅଛି ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଆପଣ ଦେଖୁଛନ୍ତି ଗୋଟେ ବ୍ରେସଲେଟ୍, ତ ରିଶୁ ପାଇଁ ଏଇଟା ଛୋଟ ବ୍ରେସଲେଟ୍ଟେ, ଏଇଟା ମୁଁ ବି ଲଗାଇ ପାରିବି ଆକ୍ଚୁଆଲି, ଏଇଟାକୁ ରିବନ୍ କରିକି ବି ପିନ୍ଧି ହେବ, ତ ଏମିତି କରିକି ତ ଏଇଟା ରିବନ୍ କରିକି ବି ପିନ୍ଧି ହେଲା। ତ ଆପଣ ଦେଖିପାରୁଥିବେ ଏଇଟା ରିବନ୍ କରିକି ବି ପିନ୍ଧି ହେବ, ମସ୍ତ ଲାଗୁଛି, ଷ୍ଟାଇଲ ଯେମିତି ପାଇଲେ ଆପଣ କରିପାରିବେ, ଚାହେ ତାକୁ ହେୟାର ବ୍ୟାଣ୍ଡ ବି କରିକି ୟୁଜ୍ କରିପାରିବେ, ତାକୁ ବ୍ରେସଲେଟ୍ ବି କରିକି ୟୁଜ୍ କରିପାରିବେ, ସେମିତି କିଛି ନାହିଁ କି ୟାକୁ ଖାଲି ହାତରେ ବାନ୍ଧିଦେବେ। ଆଉ ଗୋଟେ ଆଣିଛନ୍ତି ଦେଖୁଥିବେ ଏଇଟା, ତ ଏଇଟା ଆଣିଛନ୍ତି କହିଲେ ତ ମାମା ଯେତେବେଳେ ପୂଜା କରୁଥିବ ଦେନ୍ ତୁ ତାକୁ ବଜେଇ, ତ ଯେହେତୁ ସେମାନେ ବ୍ରାହ୍ମଣ ତ ତାଙ୍କୁ ଲାଗିଲା କି ଏଇଟା ବହୁତ ଭଲ ଗୋଟେ ଜିନିଷଟା, ତ ଏଇଟା ବି ଲେଖା ହେଇଛି, ଏଇଟା ବୃନ୍ଦାବନରୁ ଆଣିଛନ୍ତି ସିଏ, ତ ଏଇଟା ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା, ମୁଁ ରିଶୁ କହିଲି ତ ରିଶୁ ବଜେଇବ ଏଇଟାକୁ ଇଭିନିଂରେ ପ୍ରାର୍ଥନା କଲା ସମୟରେ, ତ ଏଇଟା ବଜେଇବ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗେ ଏଇଟା, ମୋତେ ପର୍ସନାଲି ବି ମୋତେ ବହୁତ ଭଲ ଲାଗିଲା, ମୁଁ ଖୁସି ହେଇଗଲି ଆଣିଥିଲେ ମାନେ ବଢ଼ିଆ ଜିନିଷଟା ଆଣିଛ ରିଶୁ ପାଇଁ। ତ କେମିତି ଲାଗିଲା ଆପଣମାନେ କୁହନ୍ତୁ। ତ ଏଇଟା ଇଏ ଏ ପ୍ୟାଣ୍ଟଟା ତ ଏଠି ମୋ ପାଇଁ ଆଣିଛନ୍ତି, ବହୁତ ଖୁସି ଲାଗିଲା କି ସେ ମୋତେ ଗିଫ୍ଟ କରୁଛନ୍ତି, ତାଙ୍କ ମାଇଣ୍ଡରେ ଏକ୍ଚୁଆଲି ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ମାଇଣ୍ଡରେ ଏଇଟା ଥିଲା କି ଲିଜା ପାଇଁ କିଛି ନେବି, ତ ସିଏ ଖର୍ଚ୍ଚ କରିକି ଏତେ ଟଙ୍କା ଆଣିଛନ୍ତି, ତ ମୋତେ ଭଲ ଲାଗୁନି ମାନେ ଟଙ୍କାଟା ଖର୍ଚ୍ଚ କରିକି ସିଏ ଏତେ ଟଙ୍କା ଖର୍ଚ୍ଚ କଲେ ମୋ ପାଇଁ, ତ ମୁଁ ତାଙ୍କୁ କିଛି ଦେଇପାରି ନାହିଁ, ତ ମୋତେ ଭଲ ଲାଗିଲାନି କିନ୍ତୁ ଖୁସି ବି ଲାଗିଲା କି ସେ ମୋ କଥା ସେ ମାଇଣ୍ଡରେ ରଖିକି ଏଇଟା ଆଣିଛନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗିଲା କହିବେ ଗିଫ୍ଟ, ଯାହା ବି ବଡ଼ ବୋଉ ଆଣିଥିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।